ସାଙ୍ଗମାନେ ଆଜି କ'ଣ ଜାଣିଛନ୍ତି ନା ଆଜି ହେଲା ସରସ୍ୱତୀ ପୂଜା। ସେଥିପାଇଁ ସରସ୍ୱତୀ ପୂଜା ତ କ'ଣ ଖାଆନ୍ତି ଆପଣମାନେ ଜାଣିଥିବେ। କ'ଣ ଖାଆନ୍ତି ମାନେ ତ ସକାଳୁ ସକାଳୁ ଯେଉଁ ଖାଦ୍ୟଟା ଖାଆନ୍ତି ଆଜି ମୁଁ ସେଇ ଖାଦ୍ୟଟା ତିଆରି କରିଛି। ଆଜ୍ଞା ହଁ, ମାନେ ସିମେଇ ତିଆରି କରିଛି ଆଜି ମୁଁ। ଆଉ ସିମେଇରେ କେମିତି କ'ଣ ଭାଗ ମାପ ପକାଇ କରିଛି ସେଇଟା ଦେଖାଉଛି ଆଜି ମୁଁ ଭିଡ଼ିଓରେ। ତ ସାଙ୍ଗମାନେ ପ୍ରଥମେ ତେଲ ଗରମ ହେଲା ପରେ ସିମେଇ ପକାଇଦେବା। ଆଗ କଡ଼େଇ ନେବା, ଗୋଟେ କଡ଼େଇରେ ତେଲ ପକାଇ ସିମେଇ ପକାଇଦେବା। ସିମେଇଟା ଟିକେ ଭଲ ଭାବେ ଭାଜି ହେଲା ପରେ ତା ଦେହରେ ପାଣି ଦେଇଦେବା। ପାଣି ଦେଲା ପରେ ପାଣିଟା ଯେତେବେଳେ ଉଷୁମ ହେଇଯିବ ଟିକେ, ତାପରେ ଆମେ କ୍ଷୀର ଗୁଣ୍ଡ ପକାଇଦେବା। ଆଉ କ୍ଷୀର ଗୁଣ୍ଡକୁ ଭଲ କରି ଗୋଳେଇ ଦେବା। କ୍ଷୀର ଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ଚିମୁଟା ଲୁଣ ପକାଇଦେବା, କାହିଁକିନା ସିମେଇରେ ଅଳ୍ପ ଟିକେ ଲୁଣ ପଡ଼ିଲେ ଭଲ ଲାଗେ। ଆଉ ସିମେଇଟା ଯେତେବେଳେ ଫୁଟି ଆସିବ ପାଣିଟା, ସିମେଇର ପାଣିଟା, ସେତେବେଳେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା ଆଉ ଭଲ ଭାବେ ଗୋଳେଇ ଦେବା। ଚିନିଟା ପକାଇ ସାରିଲା ପରେ ଆମ ସିମେଇରେ ଟିକେ ଜଷ୍ଟ ପାଣିଆ ହେଇଯିବ। ସେ ପାଣିଟା ମରିଗଲା ପରେ ଏବେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଏବେ ଆମେ ପରଟା ସାଙ୍ଗରେ ସିମେଇ ବାଢ଼ିକି ନେଇ ଆସିଛି। ଦେଖନ୍ତୁ କେଡ଼େ ସ୍ୱାଦିଷ୍ଟ ଲାଗୁଛି, ମାନେ କେଡ଼େ ସ୍ୱାଦିଷ୍ଟ ଦେଖାଯାଉଛି। ଆଉ ଖାଇଲେ କ'ଣ ନ ଲାଗୁଥିବ ମୁଁ ଆପଣମାନେ ଜାଣିପାରୁଥିବେ, କାହିଁକିନା ଏଇଟା ସମସ୍ତେ ଖାଆନ୍ତି ସରସ୍ୱତୀ ପୂଜା ଦିନ, ସେଥିପାଇଁ ଜାଣିପାରୁଥିବେ।